ନମସ୍କାର। ଆଜି ଏପ୍ରିଲ ମାସ 11 ତାରିଖ, ଶନିବାର। ଚାଲନ୍ତୁ ସଂକ୍ଷେପରେ ଦେଖିବା ଆଜିର ମୁଖ୍ୟ ଖବର। ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ଭଲ ପାଇବା ସ୍ୱରୂପ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଖବର। ମେଟ୍ରୋ ରେଳ ପ୍ରୋଜେକ୍ଟକୁ ନେଇ ମନ୍ତ୍ରୀ ଦେଲେ ଖୁସି ଖବର। ମେଟ୍ରୋ ପ୍ରକଳ୍ପକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅପରାଜିତା ଷଡ଼ଙ୍ଗୀଙ୍କ ଚିଠି ପରେ ପ୍ରତିକ୍ରିୟା ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମେଟ୍ରୋ ପ୍ରକଳ୍ପ ବନ୍ଦ ହୋଇନଥିବା ସ୍ପଷ୍ଟ କରିଥିବା ସେ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ମେଟ୍ରୋ ପ୍ରକଳ୍ପ ବାତିଲ ହୋଇନି, ବରଂ ସାମୟିକ ସ୍ଥଗିତ ରହିଛି। ଭୁବନେଶ୍ୱର ମେଟ୍ରୋ କର୍ପୋରେସନ ବନ୍ଦ ହୋଇନି, ସେ ଅଫିସ ମଧ୍ୟ ଚାଲୁ ରହିଛି। ସାମୟିକ ସ୍ଥଗିତ ରହିଛି। ମେଟ୍ରୋ ହେବନି ବୋଲି ମୁଖ୍ୟମନ୍ତ୍ରୀ କେଉଁଠି ମନା କରିନାହାନ୍ତି। ଏହା ମୁଖ୍ୟମନ୍ତ୍ରୀଙ୍କ ବିଚାରାଧୀନ ରହିଛି। ପରବର୍ତ୍ତୀ ଖବର, ଏଲପିଜି ବୁକିଂ ପାଇଁ ନାହିଁ କୌଣସି ନିୟମ। ନୂଆ ଏଲପିଜି ସିଲିଣ୍ଡର ବୁକିଂ ନିୟମକୁ ନେଇ ଲୋକେ ଏବେ ବି ଭ୍ରମରେ ରହିଛନ୍ତି। ଖାସ୍ କରି 35 ଦିନ ଅପେକ୍ଷା ଅବଧିକୁ ନେଇ ଲୋକଙ୍କ ମଧ୍ୟରେ ଏପରି ଭ୍ରମ ସୃଷ୍ଟି ହୋଇଛି। ତେବେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ ଏପରି କୌଣସି ନିୟମ ଲାଗୁ ହୋଇନଥିବାର ସ୍ପଷ୍ଟ କରିଛନ୍ତି। ସଂଶୋଧିତ ଅପେକ୍ଷା ସମୟକୁ ନେଇ ଭାଇରାଲ ହେଉଥିବା ଦାବିକୁ ସରକାର ମିଥ୍ୟା ବୋଲି କହିଥିବା ବେଳେ ଏ ନେଇ ଥିବା ଗାଇଡଲାଇନ ଏବେ ବି ବଳବତ୍ତର ଥିବା ସ୍ପଷ୍ଟ କରିଛନ୍ତି। ଏବେକା ନିୟମ ଅନୁସାରେ ଏଲପିଜି ବୁକିଂ ମଧ୍ୟରେ ଥିବା ଅପେକ୍ଷା ଅବଧି ପୂର୍ବ ଭଳି ରହିଛି, ଯେପରି ସହରାଞ୍ଚଳରେ 25 ଦିନ ଏବଂ ଗ୍ରାମାଞ୍ଚଳ ପାଇଁ 45 ଦିନ ବ୍ୟବଧାନ ରହିଛି। ଏହି ସମୟସୀମାରେ କୌଣସି ସଂଶୋଧନ କରାଯାଇ ନାହିଁ। ପରବର୍ତ୍ତୀ ଅପଡେଟ୍, ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର। ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆସନ ସଂରକ୍ଷଣ ପାଇଁ ଜିଲ୍ଲାପାଳଙ୍କୁ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଚିଠି କରାଯାଇଛି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟଙ୍କ ପାଇଁ ଆସନ ସଂରକ୍ଷଣ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ପରିଷଦ ସଦସ୍ୟଙ୍କ ପାଇଁ ମଧ୍ୟ ସିଟ୍ ସଂରକ୍ଷଣ ସ୍ଥିର କରିବାକୁ ନିର୍ଦ୍ଦେଶ ହୋଇଛି। ଏପ୍ରିଲ 2026 ସୁଦ୍ଧା ନିର୍ବାଚନ କମିଶନକୁ ଚୂଡ଼ାନ୍ତ ରିପୋର୍ଟ ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ଖବର, ସରକାରୀ କାର୍ଯ୍ୟାଳୟରେ ବଦଳିଲା କାର୍ଯ୍ୟ ସମୟ। ଓଡ଼ିଶାରେ ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହ ପରିସ୍ଥିତିକୁ ଦୃଷ୍ଟିରେ ରଖି ସକାଳୁଆ ଅଫିସ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ହୋଇଛି। ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ସରକାରୀ କାର୍ଯ୍ୟାଳୟଗୁଡ଼ିକର କାର୍ଯ୍ୟ ସମୟ ପରିବର୍ତ୍ତନ ଘୋଷଣା କରିଛନ୍ତି। ଆଦେଶ ଅନୁଯାୟୀ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ରାଜ୍ୟ ସରକାରୀ କାର୍ଯ୍ୟାଳୟ ଏବଂ ରାଜସ୍ୱ ଏବଂ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ କୋର୍ଟ ଏପ୍ରିଲ 10ରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ବିରତି ବିନା ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ କାର୍ଯ୍ୟ କରିବେ। ତଥାପି ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ ସରକାରୀ କାର୍ଯ୍ୟାଳୟଗୁଡ଼ିକ ପାଇଁ କୌଣସି କାର୍ଯ୍ୟ ସମୟ ପରିବର୍ତ୍ତନ ଲାଗୁ ହେବ ନାହିଁ। ପରବର୍ତ୍ତୀ ଖବର, ଆରବିଆଇର କଡ଼ା ନିୟମ, ଡିଜିଟାଲ ପେମେଣ୍ଟ କରୁଥିଲେ ସାବଧାନ। ଅନଲାଇନ ଠକେଇକୁ ରୋକିବା ପାଇଁ ଆରବିଆଇ 10,000 ଟଙ୍କାରୁ ଅଧିକ କାରବାର ପାଇଁ ନୂତନ ସୁରକ୍ଷା ପ୍ରୋଟୋକଲ ପ୍ରସ୍ତାବ ଦେଇଛି। ଏହି ପ୍ରସ୍ତାବଟି ବିଶେଷ ଭାବରେ ଜଡ଼ିତ ଠକେଇର ବଢ଼ୁଥିବା ଘଟଣାଗୁଡ଼ିକୁ ରୋକିବା ପାଇଁ ଡିଜାଇନ କରାଯାଇଛି। ଯଦି ଜଣେ ଗ୍ରାହକ 10,000 ଟଙ୍କାରୁ ଅଧିକ ପରିମାଣର ଟଙ୍କା ଏକ ନୂତନ ବ୍ୟକ୍ତି କିମ୍ବା ଆକାଉଣ୍ଟକୁ ସ୍ଥାନାନ୍ତର କରନ୍ତି, ତେବେ କାରବାର ଉପରେ ଏକ ଘଣ୍ଟାର ବାଧ୍ୟତାମୂଳକ ସମୟ ଲାଗୁ ହୋଇପାରେ। ଏହାର ଅର୍ଥ ହେଉଛି ପାଣ୍ଠି ତୁରନ୍ତ ସ୍ଥାନାନ୍ତର କରାଯିବ ନାହିଁ, ବରଂ ଗୋଟିଏ ଘଣ୍ଟା ପାଇଁ ହୋଲ୍ଡରେ ରହିବ। ଏହି ବ୍ୟବଧାନ ମଧ୍ୟରେ ଗ୍ରାହକଙ୍କ ପାଖରେ କାରବାର ବାତିଲ କରିବାର ସମ୍ପୂର୍ଣ୍ଣ ବିକଳ୍ପ ରହିବ। ଏହା ସେମାନଙ୍କୁ କୌଣସି ସନ୍ଦେହ ହେଲେ କିମ୍ବା ସେମାନେ ଭୁଲ କରିଛନ୍ତି ବୋଲି ଅନୁଭବ କଲେ ଟଙ୍କା ଯିବା ପୂର୍ବରୁ ରୋକିବାକୁ ଅନୁମତି ଦିଏ। ଠକେଇ ବିରୁଦ୍ଧରେ ଗ୍ରାହକମାନଙ୍କୁ ସୁରକ୍ଷା ଦେବା ପାଇଁ ଆରବିଆଇ ଏହି ଜରୁରୀ ପଦକ୍ଷେପ ଗ୍ରହଣ କରିଛି। ପରବର୍ତ୍ତୀ ଖବର, 40% ରିହାତିରେ ଏଲ୍ଏନ୍ଜି ଦେବ ରୁଷ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ତାଣ୍ଡବ ଲୀଳାରେ କତାରର ଶକ୍ତି ପ୍ଲାଣ୍ଟଗୁଡ଼ିକ ହୋଇଯାଇଛି ଛାରଖାର। ଫଳରେ ବିଶ୍ୱ ଶକ୍ତି, ତୈଳ ଏବଂ ପ୍ରାକୃତିକ ଗ୍ୟାସ ଯୋଗାଣର ଏକ ପଞ୍ଚମାଂଶ ପ୍ରଭାବିତ ହୋଇଛି। ଯୋଗାଣ ବାଧାପ୍ରାପ୍ତ ହେବା ଦ୍ୱାରା ଗ୍ୟାସ ବଜାର ଅସ୍ତବ୍ୟସ୍ତ ହୋଇଯାଇଛି ଏବଂ ଦର ବଡ଼ ମାତ୍ରାରେ ବୃଦ୍ଧି ପାଇଛି। ଭାରତ ଭଳି ଅନେକ ରାଷ୍ଟ୍ରରେ ଏଲ୍ପିଜି ଅଭାବ ସ୍ଥିତି ଉପୁଜିଛି। ଏହା ମଧ୍ୟରେ ରୁଷ ଖେଳୁଛି ପ୍ରକୃତ ଖେଳ। ପରିସ୍ଥିତିର ଫାଇଦା ଉଠାଇବା ପାଇଁ ଏହା ହୋଇଯାଇଛି ତତ୍ପର। ପରବର୍ତ୍ତୀ ଖବର, ଗୋଟିଏ ଥାନାରେ 3 ବର୍ଷରୁ ଅଧିକ ସମୟ ରହିପାରିବେନି ଅଫିସର। ରାଜ୍ୟ ପୋଲିସ ବିଭାଗରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ଏକ ବଡ଼ ଧରଣର ପ୍ରଶାସନିକ ସଂସ୍କାର ଆଣିଛନ୍ତି। ନୂଆ ନିୟମ ଅନୁଯାୟୀ ଏଣିକି କୌଣସି ପୋଲିସ ଅଫିସର ଗୋଟିଏ ଥାନା କିମ୍ବା 3 ବର୍ଷରୁ ଅଧିକ ସମୟ ଧରି ରହିପାରିବେ ନାହିଁ। ସେହିପରି ଗୋଟିଏ ଜିଲ୍ଲାରେ ସେମାନେ 6 ବର୍ଷରୁ ଅଧିକ ସମୟ କାର୍ଯ୍ୟ କରିପାରିବେ ନାହିଁ। ବର୍ଷ ବର୍ଷ ଧରି ଗୋଟିଏ ସ୍ଥାନରେ ବସିଥିବା ଅଧିକାରୀମାନଙ୍କୁ ଚିହ୍ନଟ କରି ତୁରନ୍ତ ବଦଳି କରିବା ପାଇଁ ରାଜ୍ୟ ପୋଲିସ ମୁଖ୍ୟାଳୟ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ବଜାରକୁ ଏବେ ଆସିଗଲାଣି ସୋଲାର ଏସି। ସାଧାରଣତଃ 1 ଟନ୍ ଏସି ଚଳାଇବା ପାଇଁ ଆପଣଙ୍କୁ 1.5ରୁ 2 କିଲୋୱାଟର ସୋଲାର ପ୍ୟାନେଲ ଦରକାର। ସରକାରଙ୍କ ବଡ଼ ଉପହାର ପିଏମ୍ ସୂର୍ଯ୍ୟଘର ଯୋଜନା। ଘର ଛାତରେ ସୋଲାର ପ୍ୟାନେଲ ଲଗାଇବା ପାଇଁ ସରକାର 40 ପ୍ରତିଶତରୁ 60% ପର୍ଯ୍ୟନ୍ତ ସବସିଡି ଦେଉଛନ୍ତି। ତେବେ ପ୍ୟାନେଲରୁ ବାହାରୁଥିବା ବଳକା ବିଜୁଳି ସରକାରୀ ଗ୍ରିଡକୁ ଚାଲିଯିବ। ବଦଳରେ ସରକାର ଆପଣଙ୍କୁ ଟଙ୍କା ମଧ୍ୟ ଦେବେ। ଅର୍ଥାତ୍ ଆପଣ ଏବେ କେବଳ ଉପଭୋକ୍ତା ନୁହେଁ, ବରଂ ବିଜୁଳି ବିକ୍ରେତା ମଧ୍ୟ ସାଜିବେ। ଏହି ଯୋଜନା ପକେଟ ଫ୍ରେଣ୍ଡଲି, ଯାହା ମାସିକ ବିଜୁଳି ବିଲ୍ର ଝାମେଲାରୁ ମୁକ୍ତି ଦେବ। ସବୁଠୁ ବଡ଼ କଥା ହେଉଛି, ଏହି ଯୋଜନାରେ ଥରେ ନିବେଶ କରନ୍ତୁ ଏବଂ ବର୍ଷ ବର୍ଷ ଧରି ମାଗଣା ବିଜୁଳିର ମଜା ନିଅନ୍ତୁ। ପରବର୍ତ୍ତୀ ଖବର, ଆହୁରି ବଢ଼ିବ ତାପମାତ୍ରା, ସତର୍କ ସୂଚନା ଜାରି। ରାଜ୍ୟର ପାରଦ ପୁଣି ଉପରମୁହାଁ ହେବ। 2 ଦିନ ମଧ୍ୟରେ 4ରୁ 6 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ। ବିଶେଷ କରି ଶନିବାର 11 ତାରିଖରୁ ପଶ୍ଚିମ ଓ ଉପକୂଳ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। 15 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଉପକୂଳ ଓଡ଼ିଶା ଗରମ ଓ ଗୁଳୁଗୁଳିରେ ଛଟପଟ ହେବ। ଏଥିପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, 11 ପ୍ରସ୍ତାବରେ ବାଜିଲା କ୍ୟାବିନେଟ୍ ମୋହର। ଏନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସୂଚନା ଦେଇଛନ୍ତି। ବୈଠକରେ ପାଞ୍ଚଟି ବିଭାଗର 11ଟି ପ୍ରସ୍ତାବ ପାରିତ ହୋଇଛି। ପାର୍ବତୀଗିରି ମେଗା ଜଳ ପ୍ରକଳ୍ପକୁ ଗୁରୁତ୍ୱ ଦିଆଯାଇଥିବା ବେଳେ 3400 କୋଟିର ଅଟଳ ବସ୍ଷ୍ଟାଣ୍ଡ ଯୋଜନା ପାରିତ ହୋଇଛି। ଏହା ଅଧୀନରେ 318ଟି ବସ୍ଷ୍ଟାଣ୍ଡର ଉନ୍ନତିକରଣ କରାଯିବ। ପରବର୍ତ୍ତୀ ଖବର, ମହିଳାଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା, ବସ୍ରେ ମାଗଣା ଯାତ୍ରା ସୁବିଧା। ମହିଳାଙ୍କୁ ପ୍ରତି ମାସରେ 1ରୁ 5 ତାରିଖ ମଧ୍ୟରେ ଲକ୍ଷ୍ମୀ ଭଣ୍ଡାର ଯୋଜନାରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 3000 ଟଙ୍କା ସିଧାସଳଖ ସ୍ଥାନାନ୍ତର କରାଯିବ। ସମସ୍ତ ସରକାରୀ କର୍ମଚାରୀ ଏବଂ ବେତନଭୋଗୀ ବ୍ୟକ୍ତିବିଶେଷଙ୍କ ପାଇଁ ମହଙ୍ଗା ଭତ୍ତା, ଡିଏ ସୁନିଶ୍ଚିତ କରାଯିବ। 45 ଦିନ ମଧ୍ୟରେ ରାଜ୍ୟରେ ସମସ୍ତ ଭାରତ ସରକାରଙ୍କ ଯୋଜନା ସପ୍ତମ ବେତନ କମିଶନ ସୁପାରିଶ ଏବଂ ଆୟୁଷ୍ମାନ ଭାରତ ସମେତ ଲାଗୁ କରାଯିବ। ସମାନ ନାଗରିକ ସଂହିତା ୟୁସିସି 6 ମାସ ମଧ୍ୟରେ ଲାଗୁ କରାଯିବ। ଗର୍ଭବତୀ ମହିଳାଙ୍କୁ ଛଅଟି ପୁଷ୍ଟିକର କିଟ୍ ସହିତ 21,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏହା ସହିତ ରାଜ୍ୟ ପରିଚାଳିତ ବସ୍ରେ ସମସ୍ତ ମହିଳାଙ୍କ ପାଇଁ ମାଗଣା ଯାତ୍ରା ସୁବିଧା କାର୍ଯ୍ୟକାରୀ କରାଯିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ରାଜ୍ୟ ସରକାର ଅତିରିକ୍ତ 3000 ଟଙ୍କା ପ୍ରଦାନ କରିବେ, ଯାହାଦ୍ୱାରା ଚାଷୀମାନଙ୍କୁ ମୋଟ ବାର୍ଷିକ 9000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ଶୁକ୍ରବାର ପଶ୍ଚିମବଙ୍ଗ ଗସ୍ତରେ ଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି, ବିଜେପିର ସଂକଳ୍ପ ପତ୍ର ପ୍ରକାଶ କରିବା ସମୟରେ ଏପରି କହିଛନ୍ତି। ପରବର୍ତ୍ତୀ ଖବର, ଦୁର୍ଘଟଣା ପୀଡ଼ିତଙ୍କୁ ମିଳିବ ମାଗଣା ଚିକିତ୍ସା। ସଡ଼କ ଦୁର୍ଘଟଣାରେ ଶିକାର ହେଉଥିବା ବ୍ୟକ୍ତିଙ୍କୁ ତୁରନ୍ତ ଏବଂ ମାଗଣା ଚିକିତ୍ସା ଯୋଗାଇ ଦେବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ରାହତ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନାର ସଫଳ ରୂପାୟନ ପାଇଁ ଓଡ଼ିଶା ପୋଲିସ କ୍ରାଇମବ୍ରାଞ୍ଚ ପକ୍ଷରୁ ସମସ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ଡିସିପିମାନଙ୍କୁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ଯୋଜନା ଅଧୀନରେ ଦୁର୍ଘଟଣା ଶିକାର ହୋଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାସଲେସ୍ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ପିଏମ୍ ରାହତ ସ୍କିମ୍ ଅନୁସାରେ ପୀଡ଼ିତଙ୍କୁ ରାସ୍ତା ଦୁର୍ଘଟଣାର ତାରିଖଠୁ ନେଇ 7 ଦିନ ପର୍ଯ୍ୟନ୍ତ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାସଲେସ୍ ଟ୍ରିଟମେଣ୍ଟ ହକଦାର ହେବେ। ଯେଉଁ ମାମଲାରେ ଜୀବନକୁ ବିପଦ ନାହିଁ, ତାଙ୍କୁ 24 ଘଣ୍ଟା ପର୍ଯ୍ୟନ୍ତ ଓ ଜୀବନ ପ୍ରତି ବିପଦ ଥିବା ମାମଲାରେ 48 ଘଣ୍ଟା ପର୍ଯ୍ୟନ୍ତ ଷ୍ଟାବିଲାଇଜେସନ ଟ୍ରିଟମେଣ୍ଟ ଦିଆଯିବ। ପରବର୍ତ୍ତୀ ଖବର, ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,53,000 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,40,250 ଟଙ୍କାକୁ ପହଞ୍ଚିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,60,000 ଟଙ୍କାରେ ହୋଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ରତ୍ନଭଣ୍ଡାର ଦ୍ୱିତୀୟ ପର୍ଯ୍ୟାୟର ଗଣତିର ଶୁକ୍ରବାର ଥିଲା ତୃତୀୟ ଦିନ। ବାହାର ରତ୍ନଭଣ୍ଡାର ଗଣତି ମଣତି ପାଇଁ ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ, ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ସମେତ ଅନ୍ୟ ପ୍ରାଧିକୃତ ଅଧିକାରୀ, ସେବକ ଓ କର୍ମଚାରୀମାନେ ମନ୍ଦିରକୁ ପ୍ରବେଶ କରିଛନ୍ତି। ଆଜି ମଧ୍ୟ ଚାଲିବ ରତ୍ନଭଣ୍ଡାରର ଗଣତି ମଣତି। ରବିବାର ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଗଣତି ମଣତି ବନ୍ଦ ରହିବ। ପରବର୍ତ୍ତୀ ଖବର, ଆହ୍ଲାବାଦ ହାଇକୋର୍ଟ ବିଚାରପତି ଜଷ୍ଟିସ ଯଶବନ୍ତ ବର୍ମା ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି ଜଷ୍ଟିସ ଯଶବନ୍ତ ବର୍ମା। ଘରୁ ପୁଳା ପୁଳା ଟଙ୍କା ମିଳିବାରୁ ବିବାଦକୁ ଆସିଥିଲେ ଜଷ୍ଟିସ ଯଶବନ୍ତ। ତାଙ୍କର ଦିଲ୍ଲୀ ବାସଭବନରୁ ପୁଳା ପୁଳା ଟଙ୍କା ମିଳିଥିଲା। ପରବର୍ତ୍ତୀ ଖବର, ଭାରତୀୟ ସେନା ନିଜର ଶକ୍ତିଶାଳୀ ରୂପ ଦେଖାଇ ଶତ୍ରୁ ଶିବିରରେ କମ୍ପନ ସୃଷ୍ଟି କରିଛି। ରାଜସ୍ଥାନର ପୋଖରାନ ଫାୟାରିଂ ରେଞ୍ଜରେ ସେନା ପକ୍ଷରୁ ବ୍ରହ୍ମାସ୍ତ୍ର ନାମକ ଏକ ସ୍ୱତନ୍ତ୍ର ଲାଇଭ୍ ଫାୟାରିଂ ଅଭ୍ୟାସ କରାଯାଇଛି। ଏହି ଅଭ୍ୟାସ ସମୟରେ ବିଶ୍ୱର ସବୁଠୁ ଘାତକ ଆଟାକ୍ ହେଲିକପ୍ଟର ବୋଇଂ ଏଏଚ୍ 64 ଆପେଚ୍ ନିଜ ପ୍ରଳୟଙ୍କରୀ ରୂପ ପ୍ରଦର୍ଶନ କରିଛି। ପରବର୍ତ୍ତୀ ଖବର, ହରମୁଜ ପ୍ରଣାଳୀ ସମ୍ପର୍କରେ ଇରାନର ବଡ଼ ନିଷ୍ପତ୍ତି। ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧବିରତି ପରେ ବିଶ୍ୱ ଏକ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଜାହାଜଗୁଡ଼ିକରୁ ଟୋଲ୍ ଆଦାୟ କରିବା ଆରମ୍ଭ କରିଛି ଇରାନ। ଟୋଲ୍ ଟିକସ ଆଦାୟ କରିବା ପାଇଁ ଇରାନ ରିଭଲ୍ୟୁସନାରୀ ଗାର୍ଡ କର୍ପସ, ଆଇଆରଜିସିକୁ ନିୟୋଜିତ କରିଛନ୍ତି। ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ହରମୁଜ ପ୍ରଣାଳୀ ଦେଇ ଗତି କରିବା ଏବେ ସର୍ତ୍ତାବଳୀ ଅନୁଯାୟୀ ହେବ। ଯେଉଁମାନେ ଟୋଲ୍ ଦେୟ ଦେବେ, ସେମାନେ ହିଁ ଷ୍ଟ୍ରେଟ୍ ପାର କରିପାରିବେ। ପୂର୍ବରୁ ପ୍ରତିଦିନ ପ୍ରାୟ 140ଟି ଜାହାଜ ପରିବହନ କରୁଥିଲା। ଏବେ କେବଳ ମାତ୍ର 15ଟି ଜାହାଜକୁ ଅନୁମତି ଦିଆଯିବ। ଅର୍ଥାତ୍ ହରମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳ ସୀମିତ ରହିବ। ଇରାନର ସର୍ବୋଚ୍ଚ ନେତା ମୋଜତାବ ଖାମନେଇ ଏହି ବିବୃତ୍ତି ଜାରି କରିଛନ୍ତି। ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଜାହାଜଗୁଡ଼ିକ ପାଇଁ ଏବେ ପ୍ରତି ବ୍ୟାରେଲ ତେଲ ପାଇଁ 1 ଆମେରିକୀୟ ଡଲାର ଟୋଲ୍ ଫି ଆଦାୟ କରାଯିବ। ଏହି ଫି କ୍ରିପ୍ଟୋ କରେନ୍ସିରେ ନିଆଯିବ। ପରବର୍ତ୍ତୀ ଖବର, ଯୁଦ୍ଧବିରତି ପରେ ଇରାନର ସୁପ୍ରିମ ଲିଡରଙ୍କ ଭୟଙ୍କର ବୟାନ। ଆମେରିକା ସହିତ ଯୁଦ୍ଧବିରତି ପରେ ଇରାନର ନୂତନ ସର୍ବୋଚ୍ଚ ନେତା ମୋଜତାବ ଖାମନେଇ ତାଙ୍କର ପ୍ରଥମ ବିବୃତ୍ତି ଜାରି କରିଛନ୍ତି। ସେ କହିଛନ୍ତି ଯେ ଇରାନ ଯୁଦ୍ଧ ଚାହୁଁନି, କିନ୍ତୁ ନିଜର ଅଧିକାର ତ୍ୟାଗ କରିବ ନାହିଁ। ଏହା କୌଣସି ପରିସ୍ଥିତିରେ ଏହାର ଶତ୍ରୁମାନଙ୍କୁ ଛାଡ଼ିବ ନାହିଁ। ଯେଉଁମାନେ ଇରାନ ଉପରେ ଆକ୍ରମଣ କରିବେ, ସେମାନଙ୍କୁ ଛାଡ଼ିବ ନାହିଁ। ଇରାନ ଆଉ ପୂର୍ବ ଭଳି ଦେଶ ନାହିଁ। ଇରାନ ଏବେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଶକ୍ତି ହେବ। ଇରାନ ଯୁଦ୍ଧରେ ବିଜୟୀ ହୋଇଛି ଏବଂ ଆମେରିକାକୁ ତାର ସର୍ତ୍ତ ମାନିବାକୁ ବାଧ୍ୟ କରିଛି। ଯଦି ଆଉ ଏକ ଆକ୍ରମଣ ହୁଏ, ତେବେ ଏହାକୁ ଗମ୍ଭୀର ପରିଣାମ ଭୋଗିବାକୁ ପଡ଼ିବ। ପାକିସ୍ତାନରେ ଆମେରିକା ସହିତ ଶାନ୍ତି ଆଲୋଚନା ପୂର୍ବରୁ ଆମେରିକା ଏବଂ ଇସ୍ରାଏଲକୁ ଚେତାବନୀ ଦେଇଛନ୍ତି। ତେବେ ଖବର ଗୁଡ଼ିକ କିପରି ଲାଗିଲା, ଲାଇକ୍ କମେଣ୍ଟରେ ଜଣାଇବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।